ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇ, ଯେଉଁଟାକି ଆମର ଏବେ ବର୍ଷା ଦିନ ଚାଲିଛି। ତ ସମସ୍ତେ ମାନେ ଜାଣିଥିବେ କି ଆମର ଯେଉଁ ବିଛା ଆସେ, ଯେଉଁଟା ହିନ୍ଦୀରେ ଆମେ କାନ ଖଜୁରା କୁହନ୍ତି, କେଉଁଠି କାନରେ ପଶିଯାଏ ଶୋଇଥିଲା ବେଳେ ତଳେ, ଆଉ ନହେଲେ ଗାଧୁଆ ଘରମାନଙ୍କରେ ବାହାରନ୍ତି ତାକୁ, କାହିଁକିନା ଥଣ୍ଡା ପସନ୍ଦ ଅଧିକ। ତାକୁ ଅଖା ତଳେ, ଜୋତା ଭିତରେ, ନହେଲେ ନାହିଁ ଆମର ଯେଉଁ ବାଲ୍ଟି ଫାଲ୍ଟି ରଖାଯାଇଥାଏ, କେଉଁଠି ଗାଁ ମାନଙ୍କରେ ଜହଲା ରଖାଯାଇଥାଏ, ଯେଉଁ ବାଡ଼ିଆଡ଼େ ପାଣି ସବୁ ଥାନ୍ତି। ତ ବେସିକାଲି ଯେଉଁମାନଙ୍କର ଆଟାଚ୍ ବାଥରୁମ୍, ସେଇମାନଙ୍କର ବି ରହିଥାନ୍ତି। ଆଉ ଆମେ ଦେଖିଲେ ହିଁ ତାଙ୍କୁ ଭୟ କରନ୍ତି ଜଲ୍ଦି। ତ ତାକୁ ଆମେ କେମିତି ଭଗେଇବା ଆଉ ଟୋଟାଲି କେବେ ଆସିବନି ବାଥରୁମ୍ ଭିତରକୁ, ସେଇଟା ମୁଁ ଏଇ ଭିଡ଼ିଓରେ କହିବି। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଦେଖିବା ସେ ଭିଡ଼ିଓ। ଦେଖନ୍ତୁ, ଏ ତଳେ ଯେତିକି ଦେଉଛି ସବୁ କାନଖଜୁରା ଫଟୋ, ମାନେ ଆମର ଯେଉଁ ତେନ୍ତୁଳି ବିଛା କୁହନ୍ତି, ନାଲିଆଟେ, ଏତେ ଲମ୍ବା, ଏମିତି ଯାଉଥିବେ ଆଉ ସେ କାଟିଦେଲେ ବହୁତ ବିଷାକ୍ତ, ପୁରା କୁଣ୍ଡେଇ କୁଣ୍ଡେଇ ଫଳିଯାଏ, ଯେମିତି ମହୁମାଛି ମାରିଲେ ଫଳିଯାଏ। ତ ସେ ଭିଡ଼ିଓଟି ଦେଖନ୍ତୁ। ଏଇ ହେଉଛି ସେଇ ତେନ୍ତୁଳି ବିଛା, ଯେଉଁଟାକୁ ଆମର ହିନ୍ଦୀରେ କାନ ଖଜୁରା ବୋଲି କୁହନ୍ତି। ୟାକୁ ଆପଣ କେମିତି ଭଗେଇବେ ଗାଧୁଆ ଘରୁ ୟାକୁ? ଏହା ବହୁତ ଖରାପ ଲାଗେ। ୟାକୁ ଲୁଣ ଆଉ ଭିନେଗାର, ଏ ଯେଉଁଠି ବି ଥଣ୍ଡା ଜାଗା ଥିବ ଆଉ ଯଦି କାହା ଉପରେ ଚଢ଼ିକି ଲାଗିଯାଏ ଜୋକ ଟାଇପ୍ର, ତାକୁ ବି ଟିକେ ଲୁଣ ଦେଲେ ସେ ସେଇଠୁ ବାହାରିଯାଏ। ଆକୁ କିପରି ଘରୁ ପୁରା ପରମାନେଣ୍ଟଲି ଭଗେଇବେ, ସେଇଟା ଆମେ ବତେଇବୁ, ଯେଉଁଟାକି ତା'ର ଲୁଣ ଆଉ ଭିନେଗାର ମିଶ୍ରଣରେ ଗୋଟେ ସ୍ପ୍ରେ ବନେଇବ। ସେଇ ସ୍ପ୍ରେରେ କିଛି ଘରେ ବି ବହୁତ ସମସ୍ତଙ୍କର ଡେଟଲ୍ ଥାଏ, ତ ଡେଟଲ୍ ପାଣି ବି ଟିକେ ମିଶାଇକି ସେ ସ୍ପ୍ରେ ସାଙ୍ଗରେ ମିଶାଇ ଦେବେ। ତାକୁ ଭଲ ଭାବରେ ଗାଧୁଆ ଘରେ, ନହେଲେ ସବୁ କାମ ସରିବା ପରେ ରାତି ବେଳକୁ ସ୍ପ୍ରେ ମାରି ଶୋଇବେ। ନହେଲେ ନାହିଁ ଘର ଫର ସବୁ ଭଲିକି ସଫା ରଖିବେ। ସବୁ ଟାଇମ୍ରେ ତ ଆମେ ସଫା ରଖିପାରନ୍ତିନି, ଯାହାହେଲେ ବି ଓଦା ଓଦା ଥାଏ, ତ ସେମାନେ ଆଣିକି ରହିଯାଆନ୍ତି। ତ ସବୁଠୁ ବଢ଼ିଆ ତାକୁ ସବୁବେଳେ ସ୍ପ୍ରେ ମାରିବେ। ଯେଉଁଠି ଦେଖିବେ ବି ତାକୁ ସ୍ପ୍ରେ ମାରିଦେବେ, ତ ସେ ମରିଯିବ। ଆଉ ନହେଲେ ଆକୁ ଆଉ ଗୋଟେ ଜିନିଷ ଅଛି, ଆକୁ ରିଫାଇନ୍ ତେଲ ବହୁତ ଭଲ ଲାଗେ। ଯେଉଁଠି ବି ଆପଣ ରିଫାଇନ୍ ତେଲ ରଖିବେ, ବାସ୍ନାରେ ସେ ପଳେଇ ଆସନ୍ତି। ଗୋଟେ କାମ କରିବେ, ଗୋଟେ କିଛି ଜାଗା ନେଇକି ରିଫାଇନ୍ ତେଲ ରଖିକି ସେଇ ଯେଉଁ ଜାଗାକୁ ସେ ବେଶୀ ଆସନ୍ତି, ସେ ଜାଗାରେ ହିଁ ଆପଣ ରଖିଦେବେ। ରଖିଦେଲା ପରେ ଦେଖିବେ, କିଛି ଦିନ ପରେ ସେ ଆସିବେ, ସେଇ ତେଲରେ ହିଁ ବୁଡ଼ିକି ସେ ମରିଯିବେ। ଏମିତି ଭାବରେ ବି ତାକୁ ଭଗେଇ ପାରିବେ ପରମାନେଣ୍ଟଲି ପାଇଁ। ଗୋଟେ ରିଫାଇନ୍ ତେଲ, ନହେଲେ ନାହିଁ ଆମର ଡେଟଲ୍, ଲୁଣ ଆଉ ଭିନେଗାରର ସ୍ପ୍ରେ, ଏ ଦୁଇଟା ଉପାୟରେ ସେ ପଳେଇ ଯିବେ। କାହିଁକିନା ଯେଉଁଠି ବି କାମୁଡ଼ି ଦିଏ, ସେ ଜାଗାଟା ଆମର ଫଳିଯାଏ, ବହୁତ ବଡ଼ ଭୟଙ୍କର ଭାବେ ଲାଲ ଲାଲ କୁଣ୍ଡେଇ ହେଇ ଫଳିଯାଏ। ତ ଏମିତି ଭାବରେ ଆମେ ତାକୁ ରକ୍ଷା କରିପାରିବା। ଏ ବହୁତ ମାରାତ୍ମକ ଅଟେ। ଏ ହେଲା ଆମର ଉପାୟ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମତାମତ ଦେବେ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସିବି ଆଉ ଗୋଟେ ଭିଡ଼ିଓ ନେଇ, ଆଉ ଗୋଟେ ବ୍ଲଗ୍ ନେଇ। ନମସ୍କାର, ଜୟ ଜଗନ୍ନାଥ।